ଆରାଧ୍ୟା ଆରାଧ୍ୟା ଆଜ୍ଞା ଯାଉନୁ ଖାଇଦବୁ। ନା କାହିଁକି? ମୁଁ ଇଚ୍ଛା ନାହିଁ। କ'ଣ ଇଚ୍ଛା ନାହିଁ? ମୁଁ ଭୋକ ହେଇନି। ଭୋକ ହେଇନି? ନା ପ୍ଲିଜ୍ ନା ନା ଭୋକ କ'ଣ ହେଇନି? ଟୋଟାଲ ବି ହେଇନି। ଭୋକ କ'ଣ ହେଇନି କହିଲୁ? ଭୋକ ତୁ ବା ଆଜି ହଉନି। ଖାଇନୁ? ମୁଁ ସବୁବେଳେ କ'ଣ ପାଇଁ ଖାଇକି ରହେ କହୁନା? ସବୁଦିନ ଖାଆନ୍ତିନି? ନା ଦିନେ ଦିନେ ଖାଆନ୍ତି। ହଁ ତୁ କୋଉଦିନ ଖାଇଥିଲୁ? କିନ୍ତୁ 12ଟା 12ଟା? କ'ଣ 12ଟା? 12ଟା 13ଟା 14ଟା। କ'ଣ 14ଟା? ଖାଇଦଉନୁ ଯା ଗେଲା ଝିଅଟା ଯା ନା। ଖାଇଦଉ। ଆଉ ନା ମୁଁ ଟୋଟାଲି ଖାଇବିନି। ଆଉ କ'ଣ ମୁଁ totally ବି କ'ଣ ନୁହେଁ। କ'ଣ କହୁଥିଲୁ ଏଇନା ବୋଉକୁ? କାଲି ଖାଇଥିଲେ ଆଜି ଖାଇବୁନି? ହଁ କ'ଣ କହିଥିଲୁ? ମୁଁ କାଲି ଖାଇବି ସବୁଦିନ କ'ଣ ପାଇଁ ଖାଇବି? କାଲି ଖାଇଛୁ କାଲି ସବୁଦିନ କ'ଣ ପାଇଁ ଖାଇବୁ? ହଁ କାଲି ଖାଇଲେ ଆଉ ଆଜି ଖାଆନ୍ତିନି? ନା କିଏ କହିଲା? କିଏ କହିଲା?